ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମଟନ୍ ତରକାରୀର ରେସିପି ଦେଖେଇବି। ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଷ୍ଟାର୍ଟ କରିଦେବା ଆଜିର ରେସିପି। ଫାଷ୍ଟ ମୁଁ ଏଠି କିଛି ମଟନ୍ ନେଇଛି। ମଟନ୍ ଯେତେ ଭଲ ହେଇଥିବ, ମଟନ୍ ତରକାରୀ ସେତେ ଭଲ ଲାଗେ। ତ ମଟନ୍କୁ ଧୋଇ ଦେଇକି ସେଥିରେ ଟିକେ ସୋରିଷ ତେଲ ଆଉ ଗୋଟେ ଚାମଚ ହଳଦୀ ଦେଇଦେଲେ। ସେଥିରେ ହଳଦୀ ମିଶେଇବା ଯାଏଁ ଗୋଳେଇଲେ। ଏବେ ତାକୁ କଭର କରିଦେବା ଆଉ 10ରୁ 15 ମିନିଟ୍ ତାକୁ ଛାଡ଼ିଦେବା। ସେଇ ଭିତରେ ଚାଲନ୍ତୁ, ମସଲା ପ୍ରିପାରେସନ୍ କରିବା। ଏଠି କିଛି ଶୁଖିଲା ମସଲା ନେବା ଆଉ ଗୋଟେ ଜାଗାରେ ଅଦା ରସୁଣକୁ ବାଟିକି ରଖିଦେବା। ତାପରେ କଢ଼େଇରେ ତେଲ ପକେଇକି ସେଥିରେ ତେଜପତ୍ର ଆଉ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ପିଆଜ ଭାଜି ହେଲା ପରେ ସେଥିରେ ଅଦା ରସୁଣ ପେଷ୍ଟ ପକେଇଦେବା। ତାପରେ ପିଆଜର ବଟା ଦେଇଦେବା। ସେଥିରେ କିଛି ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଯେଉଁ ଶୁଖିଲା ମସଲା ତିଆରି କରିଥିଲେ ଦେଇଦେବା। ମସଲାକୁ ସିମ୍ ଫ୍ଲେମ୍ରେ ଏମିତି ଘୋଡ଼େଇକି କଷିବା। ମସଲା 10 ମିନିଟ୍ କଷା ହେଲା ପରେ ମଟନକୁ ମସଲାରେ ଦେଇଦେବା। ଆଜିର ରେସିପି ଆପଣମାନଙ୍କୁ ଦେଖିଲା ପରେ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମସଲା ଭଲ ଭାବେ ମିଶିଲା ପରେ ମୁଁ ତିନିଟା କଞ୍ଚା ଲଙ୍କାକୁ କାଟିକି ଦେଇଦେଇଛି। ମସଲାରେ ମଟନକୁ ପ୍ରାୟ 20ରୁ 25 ମିନିଟ୍ ଭଲ ଭାବରେ କଷିବା। ମୁଁ ଏଠି କିଛି ଆଳୁକୁ ଭାଜିକି ରଖିଥିଲି। ମଟନ କଷି ହେଲା ପରେ ଆଳୁକୁ ସେଥିରେ ଦେଇଦେବା। ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ସେଥିରେ ମିଟ୍ ମସଲା ଦେବା। କିଛି ସମୟ ପରେ ସେଥିରେ ପାଣି ଦେଇକି ଫୁଟେଇବା। ମଟନର କଲର୍ ପାଇଁ ମୁଁ ଏଠି ଜଷ୍ଟ ଟିକେ ଚିନି ଆଡ଼୍ କରିଛି। ଆପଣମାନେ ଚାହିଁଲେ ପକେଇ ପାରିବେ, ନ ପକେଇଲେ ବି ଚଳିବ। ତରକାରୀ ଭଲ ଭାବେ ଫୁଟିଗଲା ପରେ ସେଥିରେ ଧନିଆ ପତ୍ର, ଗରମ ମସଲା ଦେଇ ଦେଇକି କଭର କରିକି ଗ୍ୟାସ୍ ବନ୍ଦ କରିଦେବା। ତ ମୋତେ ତ ପ୍ରାୟ ଘଣ୍ଟେ 10-15 ମିନିଟ୍ ଲାଗିଲା। ଆପଣମାନେ ବି ଏଇ ଷ୍ଟାଇଲରେ ମଟନ ତରକାରୀ କରନ୍ତୁ ଆଉ କେମିତି ଲାଗିଲା ମୋ ସହ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।